ତ ଦଶମ ଶ୍ରେଣୀର ହାପ୍ ୟାର୍ଲି ଭୂଗୋଳ କ୍ୱେଶ୍ଚିନ୍ ଆସିଯାଇଛି। ତ ପିଲାଙ୍କ ପାଇଁ ଏହା ଗୋଟେ ସେଟ୍। ତ 1 ନମ୍ବର ଆନ୍ସର୍ ରହିଛି। ତ ନିମ୍ନତ ମଧ୍ୟରେ କେଉଁଟି ଖାଉଟି ଶୋଷଣର ପ୍ରକାର ଭେଦ ନୁହେଁ? ତ ଏହାର ଅପସନ୍ ହେଉଛି ସି ଠିକ୍ ଉତ୍ତର। 2 ନମ୍ବର ମଧ୍ୟ ଖାଉଟି ଶୋଷଣ ହେବାର କାରଣ ନୁହେଁ କେଟା? ନା ଏହା ହେଉଛି ଅପସନ୍ ଡି। 2 ନମ୍ବର ହେଉଛି ଅପସନ୍ ଡି। 3 ନମ୍ବର ହେଉଛି ଅପସନ୍ କେତେ? ନା 3 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 4 ନମ୍ବର ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କେଉଁ କମିଟି ସୁପାରିଶ କ୍ରମେ କାର୍ଯ୍ୟକାରୀ ହୋଇଅଛି? ଏହା 4 ନମ୍ବର ଅପସନ୍ ବି। ତ 5 ନମ୍ବର ମଧ୍ୟ 5 ନମ୍ବର ଅପସନ୍ ସି। ତ ଫଟାଫଟ ମୁଁ ଖାଲି ଆନ୍ସର୍ କହିଦେଉଛି ସମସ୍ତେ ଜାଣିନିଅ। ତ 6 ନମ୍ବର ଦେଖିବା। 6 ନମ୍ବର ଅପସନ୍ ଏ ହେଉଛି ଉତ୍ତର। ଦେନ୍ ଆମେ ଦେଖିବା 7 ନମ୍ବର। ତ 7 ନମ୍ବର କ'ଣ ଦେଇଛି? ନା 7 ନମ୍ବର ଆନ୍ସର୍ ହେଉଛି 7 ନମ୍ବର ଆନ୍ସର୍ ହେଉଛି ବି ରହିଛି। ବୁଝିଲେ କି? ତାହେଲେ ଫଟାଫଟ ଆମେ ଜାଣିନେବା ଚାଷ ଜମି ଯେଉଁଟାକି ତାହେଲେ ଶୀଘ୍ର ଶୀଘ୍ର ଜାଣିନେବା। ତାପରେ 8 ନମ୍ବର କ'ଣ ରହିଛି ଦେଖିବା। 7 ନମ୍ବର ଅପସନ୍ ବି। ତ 8 ନମ୍ବର କ'ଣ ରହିଛି? ନା 8 ନମ୍ବର ରହିଛି ଅପସନ୍ ସି। 9 ନମ୍ବର କ'ଣ ରହିଛି? ନା 9 ନମ୍ବର ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ୟୁକ୍ଷୟ ହୋଇଥାଏ? ତାହେଲେ 9 ନମ୍ବର ହେଉଛି ଅପସନ୍ ଏ। 10 ନମ୍ବର ବୋରୱେଲ୍ ଉଦ୍ଭିଦ କେଉଁ ଅଞ୍ଚଳରୁ ଭାରତକୁ ଆସିଅଛି? 10 ନମ୍ବର ଉତ୍ତର ହେଉଛି ସି। ତ ସେଭଳିଆ 11 ନମ୍ବର ଆନ୍ସର୍ ହେଉଛି କ'ଣ? ନା 11 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି ରହିଛି ଜାମ୍ମୁ କାଶ୍ମୀର। ସେଭଳିଆ 12 ନମ୍ବର ଆନ୍ସର୍ ରହିଛି ଅପସନ୍ ବି। କେଉଁଟା? 12 ନମ୍ବର ହେଉଛି ଅପସନ୍ ବି ହେଉଛି ନର୍ମଦା ନଦୀ। ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହ ସମ୍ପୃକ୍ତ? ତାହେଲେ ଅପସନ୍ ବି। ତ 13 ନମ୍ବର ହେଉଛି 13 ନମ୍ବର ଆନ୍ସର୍ ହେଉଛି ଏ। 14 ନମ୍ବର ଆନ୍ସର୍ ହେଉଛି ବି। ତ 15 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। ବୁଝିଲେ କି? ସଂଖ୍ୟା ଭିତରେ କହିଦେଲି, ପ୍ରଶ୍ନକୁ ସ୍କ୍ରିନ୍ସଟ୍ ମାରିଦେବ ଏବଂ ପଢ଼ିବ। ତ 16 ନମ୍ବର ଆନ୍ସର୍ କ'ଣ ରହିଛି? ନା ଅପସନ୍ ଡି। ସେଭଳିଆ 17 ନମ୍ବର ଆନ୍ସର୍ ରହିଛି 17 ନମ୍ବର ଆନ୍ସର୍ ରହିଛି ଅପସନ୍ ଏ। 18 ନମ୍ବର ଆନ୍ସର୍ ମଧ୍ୟ ରହିଛି ଅପସନ୍ ଏ। 19 ନମ୍ବର ରହିଛି 19 ନମ୍ବର ଅପସନ୍ ଏ। 20 ନମ୍ବର ରହୁଛି ଅପସନ୍ ବି। ବୁଝିଲେ କି? ନେପାଳ ନଗର କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ। ବୁଝିଲେ କି? ତ 20 ନମ୍ବର ଅପସନ୍ ବି। ତ ସେଭଳିଆ 21 ନମ୍ବର ଆମେ ଦେଖିବା। ଫଟାଫଟ ତା'ର ଉତ୍ତର ଗୁଡ଼ିକ ଆମେ ଜାଣିନେବା ସଂକ୍ଷିପ୍ତରେ। ସମସ୍ତେ ଏହାକୁ ସ୍କ୍ରିନ୍ସଟ୍ ମାରିନେବ। ତ 21 ନମ୍ବର ଉତ୍ତର ରହିଛି ଅପସନ୍ ସି। ନିମ୍ନ ମଧ୍ୟରୁ କେଉଁଠି ବିକାଶୋନ୍ମୁଖୀ ରାଷ୍ଟ୍ର ନୁହେଁ? ଅପସନ୍ ସି। ସେଭଳିଆ 22 ନମ୍ବର ହେଉଛି ଅପସନ୍ ସି 215। ବୁଝିଲେ କି? ଆମଦାନୀ ଓ ରପ୍ତାନିର ଯେଉଁ କେତୋଟି ପଣ୍ୟଦ୍ରବ୍ୟ ମଧ୍ୟରୁ କଟକଣା ଉଠାଯାଇଛି? 215ଟି। ତାରେ 23 ନମ୍ବର ଆନ୍ସର୍ କେତେ ହେବ? 23 ନମ୍ବର ଅପସନ୍ ସି ରହିଛି କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ତ 23 ପରେ 24 ନମ୍ବର ଉତ୍ତର ରହିଛି ଅପସନ୍ ଏ। 25 ନମ୍ବର ଉତ୍ତର ରହିଛି ଅପସନ୍ ବି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କମେଣ୍ଟ ଏବଂ ସେୟାର କରିବ। ଲାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ।